ଶ୍ରୀମନ୍ଦିରରେ ମହାପ୍ରସାଦ ଦରକୁ ନେଇ ବିବାଦ, ଦିଆଯାଉଥିଲା ମାଗଣା ମହାପ୍ରସାଦ, କୋଭିଡ ପରଠୁ ମାଗଣା ମହାପ୍ରସାଦ ବନ୍ଦ କାହିଁକି। ଶ୍ରୀମନ୍ଦିରରେ ମହାପ୍ରସାଦ ଦରକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ମାଗଣା ମହାପ୍ରସାଦ ଦର ବନ୍ଦ ହୋଇଯାଇଛି, କୋଭିଡ ପରଠୁ ଏହି ବ୍ୟବସ୍ଥା ବନ୍ଦ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ଗହଣରେ ବିବାଦ ଦେଖିବାକୁ ମିଳିଛି। ଜଗର ଟିକିଏ ଦର୍ଶନ ପାଇବା ପାଇଁ ଦୂର ଦୂରାନ୍ତରରୁ ଧାଇଁ ଆସିଥାନ୍ତି ଭକ୍ତଗଣ। ଆଉ ମହାପ୍ରସାଦ ପାଇଁ ଆତ୍ମା ତୃପ୍ତି କରି ଖୁସିରେ ଫେରିଥାନ୍ତି ଭକ୍ତଗଣ। ଯେଉଁ ଦର ତାଲିକା ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ କରିଛି, ତାହା ଭକ୍ତଙ୍କୁ କଷ୍ଟ ଦେଉଛି। ସୁଆର ମହାସୁଆର ନିଯୋଗକୁ ସୁହାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ବ୍ୟବସ୍ଥାକୁ ବନ୍ଦ କରିଦେଇଛି କି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରିଲାଣି। ଯେଉଁ ଗରିବ ଭକ୍ତମାନେ ମହାପ୍ରସାଦ କିଣିପାରୁନଥିଲେ, ସେମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଣ୍ଟନ ହେଉଥିବା ମାଗଣା ମହାପ୍ରସାଦ ପାଇପାରୁଥିଲେ। ଧନୀ ଭକ୍ତଙ୍କ ପାଇଁ ବି ମହାପ୍ରସାଦ ପାଇବା କ୍ଷେତ୍ରରେ ବାରଣ ନଥିଲା। ଏଥିପାଇଁ ଶ୍ରୀମନ୍ଦିର ବଜେଟ୍ରେ ପ୍ରାୟ 1.5 କୋଟି ଟଙ୍କାର ବ୍ୟୟବରାଦ କରାଯାଉଥିଲା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦେବା ବ୍ୟବସ୍ଥା ନେଇ ପରିଚାଳନା କମିଟିର ଦାବି ପରେ ଏହି ବ୍ୟବସ୍ଥା ଶ୍ରୀମନ୍ଦିରରେ କାର୍ଯ୍ୟକାରୀ କରାଯାଇଥିଲା। ଯେଉଁଠି ମହାପ୍ରସାଦ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ରୋଷଘର ଓ ମହାପ୍ରସାଦ ବିକ୍ରି ପାଇଁ ଆନନ୍ଦ ବଜାରକୁ ଶ୍ରୀମନ୍ଦିର ପ୍ରଶାସନ ଦେୟମୁକ୍ତ କରିଛି, ସେଠି କାହା ସ୍ୱାର୍ଥରେ ମହାପ୍ରସାଦ ପାଇଁ ଭକ୍ତଙ୍କଠାରୁ ଏତେ ଟଙ୍କା ନିଆଯିବ, ତାହା ବିରାଟ ପ୍ରଶ୍ନ ହୋଇ ଠିଆ ହୋଇଛି। ଏଭଳି ସ୍ଥିତିରେ ଅତୀତରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ମାଗଣା ମହାପ୍ରସାଦ ବଣ୍ଟନ ବ୍ୟବସ୍ଥା ଥିଲା, ତାକୁ କାହିଁକି ବନ୍ଦ କରି ଦିଆଗଲା ବୋଲି ଭକ୍ତଙ୍କ ମହଲରେ ପ୍ରଶ୍ନ କରିବା ଆରମ୍ଭ ହେଲାଣି। ମାତ୍ର କୋଭିଡ ପରଠୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦିଆଯାଉନି। ଶ୍ରୀମନ୍ଦିର ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ଯୋଜନା ଜନକଲ୍ୟାଣକାରୀ ହୋଇଥିଲେ ବି ଏହାର ଅପବ୍ୟବହାର ଆରମ୍ଭ ହୋଇଥିଲା। ଏଭଳି ଅନେକ ବାଦବିବାଦ ଭିତରେ ଏହି ଯୋଜନାକୁ ବନ୍ଦ କରି ଦିଆଗଲା। ତେବେ ଆଗାମୀ ଦିନରେ ମାଗଣା ମହାପ୍ରସାଦ ବଣ୍ଟନ କରାଯିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।